नमस्कार। तार मूल्य एजाए आकलन होइनी, से अमूल्य मूल, ताकु नै पुणी उठिछि विवाद, पुणी सृष्टि होइछि वितर्क, पुणी से समान प्रश्न, एहार मालिक किए? इतिहास कहुछि एहार मालिक जिए होइछि तार होइछि सर्वनाश। तथापि एहाकु हातेबा पई प्रबल प्रतियोगिता, कारण एहा हेउछि ताज रशान, मुकुटर शोभा, ए हेउछि हीरामानक राजा कोहिनूर। आज स्पेशल रिपोर्ट रे देखिबा कोहिनूर कहानी। कोहिनूर कहा मतरे हीरा भितरे राजा, पुणी किए कहे रत्नमानंकर राणी। तार मूल्य आकलन करिबा अति कठिन, सारा पृथ्वी रे एभली रत्न मिलिब कि ना कहिबा मुश्किल, किंतु एहा कुने लागि रहिछि विवाद आउ वितर्क। एने भारतर सुप्रीम कोर्ट रे चालिथिबा विवाद रे नुआ तथ्य रखिछंती सरकारी भारतीय पुरातत्व सर्वेक्षण संस्था एएसआई। शक्ति आभिजात्य ओ प्रतिपत्तिर प्रतीक, ता लोभरु बर्ति पारि नाहंती शासक, ता सह जोड़ा अनेक रक्त रंजित इतिहास, जीवन रे आदौ बिक्री होइ नथिबा रत्न, ता पई शताब्दी शताब्दीर विवाद, सारा पृथ्वीर अमूल्य रत्न कोहिनूर। कोहिनूर कहार, ए प्रश्नर उत्तर खोजा चली शताब्दी शताब्दी धरी। एने गत किसी वर्ष होब सुप्रीम कोर्ट रे चली मामला, आउ एबे कोहिनूर विवाद रे आसी नुआ ट्विस्ट। कोहिनूर को नहीं मिली नुआ तथ्य, ए नुआ तथ्य रखी भारतीय पुरातत्व सर्वेक्षण संस्था बा आर्कियोलॉजिकल सर्वे ऑफ इंडिया एएसआई। गत दुई वर्ष तले सरकार सुप्रीम कोर्ट रे कोहिनूर नहीं निज पक्ष रखिथिले। सरकार कहिथिले कोहिनूर को ब्रिटिश माने जोर जबरदस्ती किंबा चोरी करी नहीं नथिले, बरं एहाकु उपहार भावे ब्रिटिश मानंकु दिया जाइथिला। ब्रिटिश ईस्ट इंडिया कंपनी को कोहिनूर उपहार देथिले पंजाबर शासक महाराजा रंजित सिंह को उत्तराधिकारी, किंतु एबे एएसआई कहिछि एही हीरा को ब्रिटिश राणी को समर्पण करिथिले तत्कालीन लाहौर शासक। सूचना अधिकार आधार रे मगा जाइथिबा एक प्रश्नर उत्तर रे एएसआई कहिछि तत्कालीन लाहौर शासक एहाकु निज इच्छा रे ब्रिटिश मानंकु देइथिले। एबे आसंतु जानिबा केउ परिस्थिति रे एकथा कहिछि एएसआई, केउ परिस्थिति रे घटिथिला एभली घटना। एप्रिल 2016 रे सरकार सुप्रीम कोर्ट को जणाइथिले जे कोहिनूर को ब्रिटिश माने चोरी करी कि जबरदस्ती नहीं नथिले, एहाकु स्वेच्छाकृत भावे पंजाब महाराजा वंशज ब्रिटिश राणी को देइथिले। यहाँ परे कोहिनूर रो स्थानांतरण नहीं उठिथिला नाना प्रश्न, कोहिनूर को काहिंकि स्थानांतर करा जाइथिला तार प्रकृत कारण स्पष्ट करिबाकु पीएमओ को प्रश्न पचारिथिले सूचना अधिकार कर्मी रोहित सबरवाल। पीएमओ पक्षरु एही आवेदन को एएसआई को स्थानांतर करा जाइथिला, आ उत्तर रे एएसआई कहिछि रेकर्ड अनुजाई 1849 रे ब्रिटिश ईस्ट इंडिया कंपनी ओ पंजाब शासकक भितरे होइथिला ऐतिहासिक लाहौर संधि। आंग्लो सिख युद्ध रे सिख मानक पराजय परे साक्षर होइथिला ए संधि, एथिरे हस्ताक्षर करिथिले लॉर्ड डेलहाउसी ओ पंजाबर महाराजा दलीप सिंह।
ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଆଙ୍ଗ୍ଲୋ ଶିଖ ଯୁଦ୍ଧର ଖର୍ଚ୍ଚ ଶିଖମାନଙ୍କୁ ବହନ କରିବାକୁ ପଡ଼ିବ। ଏହି ବାବଦକୁ ଦଲୀପ ସିଂ କୋହିନୂର ହୀରାକୁ ବ୍ରିଟିଶ ମହାରାଣୀଙ୍କୁ ପ୍ରଦାନ କରିଥିଲେ। ତେଣୁ ଏଥିରୁ ଜଣାପଡ଼ୁଛି ଏହା ଆଦୌ ସ୍ୱେଚ୍ଛାକୃତ ନଥିଲା, ବରଂ ଚାପ ଦ୍ୱାରା ପ୍ରଭାବିତ ନିଷ୍ପତ୍ତି ଥିଲା। ତେବେ ପୂର୍ବରୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ମତ ଏହାଠାରୁ ଅଲଗା ଥିଲା। କୋର୍ଟରେ ସଲିସିଟର ଜେନେରାଲ ଜଣାଇଥିଲେ ଯେ ସଂସ୍କୃତି ମନ୍ତ୍ରଣାଳୟର ମତ ହେଉଛି ଏହି ହୀରାକୁ ବ୍ରିଟିଶମାନେ ଜବରଦସ୍ତି କିମ୍ବା ଚୋରି କରି ନେଇନଥିବାରୁ ଏହାକୁ ପୁନଃ ଦାବି କରିବା ଯୁକ୍ତିଯୁକ୍ତ ନୁହେଁ। ଏବେ ଏଏସ୍ଆଇର ନୂଆ ତଥ୍ୟ ପରେ ପୁଣି ଥରେ ଉଠିଛି କୋହିନୂର ଫେରାଇ ଆଣିବା ଦାବି। ତେଣୁ ଏହା ଉପରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କେବେ ଏହା ଥିଲା ଏକ ସମ୍ପତ୍ତି, ଏବେ କିନ୍ତୁ ଏହା ପାଲଟି ଯାଇଛି ବିବାଦ ଓ ବିତର୍କର ଅନ୍ୟ ରୂପ। କୋହିନୂରକୁ ନେଇ ଏବେ ନୁହେଁ, ଗତ ଶହ ଶହ ବର୍ଷ ଧରି ଏହାକୁ ନେଇ ଜାରି ରହିଛି ଅନେକ ବିବାଦ, ଅନେକ ବିତର୍କ। ଏହା କାହାର ତାକୁ ନେଇ ହୋଇପାରିନି ନିଷ୍ପତ୍ତି। କୋହିନୂର, ଏହା କ'ଣ କେବଳ ଗୋଟିଏ ହୀରା ମାତ୍ର? ଏହା କ'ଣ ଭାରତୀୟଙ୍କର? ଏହା କ'ଣ ଭାରତର? ଏହା କାହାର? କୋହିନୂରର ମାଲିକ କିଏ, ଯାହାକୁ ନେଇ ଚାଲିଆସିଛି ଗତ 800 ବର୍ଷ ଧରି ବିବାଦ? ଏବେ ଏହା ପାଲଟିଛି ଭାରତ ବ୍ରିଟେନ ମଧ୍ୟରେ ବିବାଦର ମଞ୍ଜି। ବର୍ତ୍ତମାନ ଏହି ଅତି ମୂଲ୍ୟବାନ ହୀରା ରହିଛି ବ୍ରିଟିଶ ରାଣୀଙ୍କ ପାଖରେ। ଏହା ଶୋଭା ପାଉଛି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୁକୁଟରେ। ଏହା ପୂର୍ବରୁ କୋହିନୂର ଶୋଭା ପାଉଥିଲା ମହାରାଣୀ ଭିକ୍ଟୋରିଆଙ୍କ ମୁକୁଟରେ। କୋହିନୂରକୁ ନେଇ ଅନେକ ମତ, ଅନେକ ବିବାଦ। କୋହିନୂର ସମ୍ପର୍କରେ ପ୍ରଚଳିତ ଅନେକ ମତବାଦ, କିଛି କଥା ସତ, କିଛି କେବଳ ଗପ। ତେବେ ବର୍ତ୍ତମାନ ଏହାକୁ ନେଇ ବିବାଦର କାରଣ ଅତି ସରଳ। କୋହିନୂର ସିଧାସଳଖ ଯାଇଥିଲା ଶିଖମାନଙ୍କଠାରୁ ବ୍ରିଟିଶମାନଙ୍କ ହାତକୁ। ବର୍ତ୍ତମାନର ସରକାରୀ ମତ ଅନୁଯାୟୀ ଶିଖ ଓ ବ୍ରିଟିଶମାନଙ୍କ ମଧ୍ୟରେ ଯୁଦ୍ଧରେ ଶିଖମାନେ ହାରିଥିଲେ, ଆଉ ଶିଖମାନେ ହାରିବାରୁ ଏହାକୁ ବ୍ରିଟିଶର୍ସମାନଙ୍କୁ ଦେଇଥିଲେ। ଅନ୍ୟମାନଙ୍କ ମତରେ ଏହି ବହୁମୂଲ୍ୟ ହୀରାକୁ ବ୍ରିଟିଶମାନେ ଅନ୍ୟ ସମ୍ପତ୍ତି ସହ ପଞ୍ଜାବ କୋଷାଗାରରୁ ଚୋରି କରି ନେଇଯାଇଥିଲେ। ତେଣୁ ଏହା ଉପରେ ଭାରତର ହକ୍ ରହିଛି। ତେବେ ଯେତେଥର ଭାରତ ଏ ନେଇ ଦାବି କରିଛି ସେତେଥର ଏହାକୁ ବିନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଛନ୍ତି ବ୍ରିଟିଶ ସରକାର। ପରବର୍ତ୍ତୀ ସମୟରେ ବିବାଦରେ ଯୋଡ଼ି ହୋଇଛି ଅନ୍ୟ ଅଧ୍ୟାୟ। ଏହି ହୀରାକୁ ନିଜର ବୋଲି ଦାବି ରଖିଛନ୍ତି ପାକିସ୍ତାନ ଓ ଆଫଗାନିସ୍ତାନ। ଏମାନଙ୍କ କହିବା କଥା, ଏହି ହୀରାକୁ ଲାହୋର ଚୁକ୍ତି ଅନୁଯାୟୀ ବ୍ରିଟିଶମାନଙ୍କୁ ହସ୍ତାନ୍ତର କରିଥିଲେ ପଞ୍ଜାବ ଶାସକ ଦିଲୀପ ସିଂ। ତେଣୁ ଇତିହାସ ଆଧାରରେ ଏହା ଉପରେ ରହିଛି ସେମାନଙ୍କର ଅଧିକାର। 1947ରେ ଦେଶ ସ୍ୱାଧୀନ ହେବା ପରେ ଭାରତ ସରକାର କୋହିନୂର ଉପରେ ନିଜର ଦାବି ରଖିଥିଲେ। ପରେ 1953ରେ ରାଣୀ ଏଲିଜାବେଥଙ୍କ ରାଜ୍ୟାଭିଷେକ ସମୟରେ ମଧ୍ୟ ଏହି ଦାବିକୁ ପୁଣି ଥରେ ରଖିଲେ ଭାରତ ସରକାର। 2000ରେ କୋହିନୂରକୁ ଭାରତ ଫେରାଇ ଆଣିବା ଲାଗି ଆଇନଗତ ଦିଗ ଆପଣାଇବାକୁ ଦାବି କଲେ କେତେଜଣ ଭାରତୀୟ ସାଂସଦ। ଏନେଇ ସେମାନେ ଏକ ପିଟିସନରେ ହସ୍ତାକ୍ଷର କଲେ।
ଆଉ ବ୍ରିଟିଶ ସରକାର ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରିଚାଲିଲେ। ବ୍ରିଟିଶ ସରକାରଙ୍କ କହିବା କଥା ଏହାର ମାଲିକାନା ନେଇ ବିଭିନ୍ନ ପକ୍ଷ ଦାବି ରଖୁଛନ୍ତି, ତେଣୁ ଏହାର ମାଲିକାନା ନିରୂପଣ ସମ୍ଭବ ନୁହେଁ। ତା ଛଡ଼ା ଗତ 150 ବର୍ଷ ଧରି ଏହା ବ୍ରିଟିଶ ଐତିହ୍ୟର ଅଂଶ ପାଲଟିଛି, ତେଣୁ ଏହା ବ୍ରିଟେନରେ ହିଁ ରହିବ। ଜୁଲାଇ 2010ରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରନ୍ କହିଲେ, ଯଦି ସେମାନେ ଭାରତର କୌଣସି ଗୋଟିଏ ବସ୍ତୁକୁ ଫେରାଇବା ସମ୍ପର୍କରେ ହଁ କରିବେ, ତେବେ ପୁରା ବ୍ରିଟିଶ ମ୍ୟୁଜିୟମ ଖାଲି ହୋଇଯିବ। ପରବର୍ତ୍ତୀ ସମୟରେ ଫେବୃଆରୀ 2013ରେ ସେ କୋହିନୂର ବାବଦରେ ସ୍ପଷ୍ଟ ମନା କଲେ। ଏପ୍ରିଲ 2016ରେ ଭାରତର ସଂସ୍କୃତି ମନ୍ତ୍ରଣାଳୟ କହିଲା, କୋହିନୂରକୁ ଫେରାଇ ଆଣିବା ଲାଗି ସମସ୍ତ ସମ୍ଭବ ଉଦ୍ୟମ କରାଯିବ। ତେବେ ସୁପ୍ରିମକୋର୍ଟରେ ସରକାରଙ୍କ ମତ ଥିଲା ଅଲଗା। ସରକାର କହିଥିଲେ ଏହାକୁ ସ୍ୱେଚ୍ଛାକୃତ ଭାବେ ପ୍ରଦାନ କରାଯାଇଛି। ସେପଟେ କୋହିନୂରକୁ ନେଇ ପାକିସ୍ତାନ ବି ବେଶ କିଛି ବର୍ଷ ହେବ ଦାବି କରିଆସୁଛି। 1976ରେ ଏନେଇ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲ୍ଲୀ ଭୁଟ୍ଟୋ। ସେପରି 2000ରେ କୋହିନୂର ଉପରେ ନିଜର ଦାବି ରଖିଲା ଆଫଗାନିସ୍ତାନ। ଆଫଗାନିସ୍ତାନର ବୈଦେଶିକ ବ୍ୟାପାର ମୁଖପାତ୍ର ଫୟେଜ ମହମ୍ମଦ ଫୟେଜ କହିଲେ ଯେ ଏହି ହୀରାର ଇତିହାସ କହୁଛି ଏହା ଆଫଗାନିସ୍ତାନରୁ ଭାରତକୁ ଯାଇଥିଲା, ସେଠାରୁ ବ୍ରିଟେନ, ତେଣୁ ଭାରତ ତୁଳନାରେ ଆମର ତା ଉପରେ ଅଧିକ ଦାବି ରହିଛି। ଆଫଗାନର ଶାହା ସୁଜା ଦୁର୍ରାନୀ ଏହାକୁ ମହାରାଜ ରଣଜିତ ସିଂଙ୍କୁ ଦେଇଥିବାରୁ ଏହା ଆଫଗାନିସ୍ତାନକୁ ଦିଆଯାଉ। ଗୋଟିଏ ହୀରା ବର୍ତ୍ତମାନ ସୁଦ୍ଧା 4ଟି ଦେଶ ନିଜର ଅଧିକାର ଦାବି କରୁଛନ୍ତି। ଆଗକୁ ଆଉ କେହି ବି ବାହାରି ପାରନ୍ତି, ତେବେ ଏହାର ସମାଧାନ କେବଳ ବ୍ରିଟିଶ ଶାସକଙ୍କ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କୋହିନୂର କାହାର, ବ୍ରିଟେନର, ଭାରତର, ପାକିସ୍ତାନର ନା ଆଫଗାନିସ୍ତାନର, ଏହାର ଉତ୍ତର ବର୍ତ୍ତମାନ କାହା ପାଖରେ ନାହିଁ। କିନ୍ତୁ ଓଡ଼ିଆମାନଙ୍କ କହିବା କଥା, ପ୍ରକୃତରେ ହୀରା ଆମର, ଆଉ ଏ ଦୁର୍ମୂଲ୍ୟ ହୀରା ହେଉଛି ଜଗତର ନାଥ ଜଗନ୍ନାଥଙ୍କର। କାରଣ ଏହି ହୀରା ବ୍ରିଟିଶ ନେବା ବେଳକୁ ଏହା ଉପରେ ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ମାଲିକାନା। କୋହିନୂର ହୀରା କାହାର? ଭାରତ ବ୍ରିଟେନ ଭିତରେ ଟଣାଓଟରା, କିନ୍ତୁ ନଥିପତ୍ର କହୁଛି ଅଲଗା କଥା। ତଥ୍ୟ ପ୍ରମାଣ କହୁଛି କୋହିନୂର ଜଗନ୍ନାଥଙ୍କର। ପଞ୍ଜାବ ଗେଜେଟିୟର ଅନୁଯାୟୀ 185 ବର୍ଷ ପୂର୍ବେ ପଞ୍ଜାବ ରାଜା ରଣଜିତ ସିଂ ପୁରୀ ଗସ୍ତ କରିଥିଲେ, ଆଉ ସେ ସମୟରେ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିଥିଲେ କୋହିନୂର। ସେପଟେ 1849ରେ ରାଜା ଦଲୀପ ସିଂ ଲାହୋର ସନ୍ଧି ଅନୁଯାୟୀ ବ୍ରିଟିଶ ମହାରାଣୀଙ୍କୁ କୋହିନୂର ଉପହାର ଦେଇଥିଲେ। ସେତେବେଳକୁ ରାଜା ଦଲୀପଙ୍କ ବାପା ମହାରାଜା ରଣଜିତ ସିଂଙ୍କର ମୃତ୍ୟୁ ହୋଇସାରିଥିଲା। ଏହି ତଥ୍ୟ ଆଧାରରେ ଚାଲିଛି ଆଇନଗତ ବିବାଦ। ଦାନ କରିଥିବା ସମ୍ପତ୍ତିକୁ ପୁଣି ଦାନ କରିବା ନେଇ ତଥ୍ୟକୁ ଅମୂଳକ ବୋଲି କହିଛନ୍ତି ଶ୍ରୀମନ୍ଦିର କୌଳିକ ପଣ୍ଡା ଓ ଗବେଷକ। ସଭାରତ ଆଣିବେ ତାହେଲେ କାଲି ନିଶ୍ଚିତ ମହାପ୍ରଭୁଙ୍କ ମୁଣ୍ଡରେ ସେ ହୀରା ଲାଗିପାରିବ, ସମାଜରେ ସମାଧାନ ହୋଇପାରିବ, ସମସ୍ତେ ଚେଷ୍ଟିତ ହେବା ଦରକାର। ଆମ ରାଜ୍ୟର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ବ୍ରିଟିଶ ସରକାରଙ୍କ ପାଖରେ ଯାହା ଅଛି ତାହା ଆମ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି, ଏବଂ ବିଶ୍ୱ ସମ୍ରାଟ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଏହି ହୀରାଟି ମସ୍ତକ ମଣ୍ଡନ କଲେ ବିଶ୍ୱବାସୀ ଉପକୃତ ହେବେ। 2 ବର୍ଷ ତଳେ ଏ ତଥ୍ୟକୁ ନେଇ ବେଶ ହୋହଲ୍ଲା ହୋଇଥିଲା। ଶ୍ରୀମନ୍ଦିର ନଥିପତ୍ର ଆଧାରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିବା କୋହିନୂର ହୀରା ହାସଲ କରିବାକୁ ସରକାର କେବେ ବି ଦାବି କରିନାହାନ୍ତି। ତେଣୁ ପଞ୍ଜାବ ଗେଜେଟିୟର ତଥ୍ୟ ଆଧାରରେ କେନ୍ଦ୍ର ଓ ରାଜ୍ୟ ସରକାର କୋହିନୂର ହୀରା ଫେରାଇ ଆଣିବାକୁ ଦାବି କରିଥିଲା ଶ୍ରୀଜଗନ୍ନାଥ ସେନା। ବିଦେଶୀ ଜଗନ୍ନାଥ ଭକ୍ତ ଶ୍ରୀଜଗନ୍ନାଥ ସେନାର ଏଭଳି ଦାବିକୁ ଅପ୍ରାସଙ୍ଗିକ ବୋଲି କହିଥିଲେ।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତ ବିରୋଧୀ ଦଳ ସର୍ବଦଳୀୟ ଲୋକ ସାରା ଓଡ଼ିଶାର ଓଡ଼ିଆ ଲୋକ ସମସ୍ତେ ଏକାଠି ହେଇକି ହିନ୍ଦୁମାନେ କୁହନ୍ତୁ ଯେ ଏଇ ହୀରାଟା ରାଣୀ ଏଲିଜାବେଥଙ୍କ ମୁଣ୍ଡରେ ଶୋଭା ପାଇଲେ ଠିକ୍ ନା ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଶୋଭା ପାଇଲେ ଠିକ୍? Then everybody who is a devotee of Lord Jagannath, we raise their voice. But you have to raise the voice in the proper time. And the proper time was in that moment, not now. କୋହିନୂର ଜଗନ୍ନାଥଙ୍କର ଏନେଇ କେବଳ ଦାବି ହେଲେ ହେବନି, ଶ୍ରୀମନ୍ଦିରର ପୁରୁଣା ନଥିପତ୍ର ବା ଅନ୍ୟ ପ୍ରମାଣ ଆଧାରରେ ଆଇନଗତ ଭାବେ ଦାବି ଉପସ୍ଥାପନ କରିବାକୁ ପଡ଼ିବ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପ୍ରଥମେ କାକତୀୟ, ତାପରେ ମୁଗଲ, ମୁଗଲଙ୍କ ଠାରୁ ପଠାନ ଏବଂ ପରେ ଶିଖ, ତାପରେ ବ୍ରିଟିଶ, ଅନେକ ହାତକୁ ଯାଇଛି ଏହି ଅତି ଦୁର୍ମୂଲ୍ୟ ହୀରା। କିନ୍ତୁ ଏହାକୁ ଯେ କେହି ଦୀର୍ଘ ସମୟ ଧରି ରଖିବାରେ ସକ୍ଷମ ହୋଇନାହାନ୍ତି, ଶାସକ ହୁଅନ୍ତୁ ବା ଶାସନ, ଯେ ବି ଏହାକୁ ନିଜ ପାଖରେ ରଖିଛି ସେ ବର୍ବାଦ ହୋଇଯାଇଛି। ତାର ଧନ ଯାଇଛି, ସମ୍ପତ୍ତି ଯାଇଛି, ଆଉ ଚାଲିଯାଇଛି ରାଜ୍ୟ, ଏପରିକି ସେ ଜୀବନ ବି ହରାଇଛି। ତାର ଶେଷ ଅବସ୍ଥା କଟିଛି ଅତି ଦୟନୀୟ ଭାବେ। କୁହାଯାଉଛି କୋହିନୂର ଏକ ସାପଗ୍ରସ୍ତ ହୀରା। କୋହିନୂର, ଏହାର ଅର୍ଥ ଆଲୋକର ପର୍ବତ। ତେବେ ଏହି ନାମ ପାରସ୍ୟର ଶାହମାନେ ଦେଇଥିଲେ ଅଷ୍ଟାଦଶ ଶତାବ୍ଦୀରେ। କୋହିନୂର ହୀରାକୁ ନେଇ ଅନେକ କଥା କାହାଣୀ। କେତେକ ବିଶ୍ୱାସ କରନ୍ତି ଏହା ପୌରାଣିକ ଯୁଗର ସ୍ୟମନ୍ତକ ମଣି, ଏହାକୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ ଜାମ୍ବବାନ। ତେବେ ଐତିହାସିକଙ୍କ ମତ ଅଲଗା। ଏମାନଙ୍କ କହିବା କଥା, କୋହିନୂର ହୀରା ପ୍ରାୟ 800 ବର୍ଷ ତଳେ ଖଣିରୁ ବାହାରିଥିଲା। ଏହାକୁ ପ୍ରଥମେ ହାତେଇଥିଲେ କାକତୀୟ ରାଜାମାନେ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର କୃଷ୍ଣା ନଦୀ ଅବବାହିକା, ସ୍ଥାନର ନାଁ କୋନୁରୁ। ଏଠାକାର କୋଲୁର ଖଣିରୁ ହିଁ ମିଳିଥିଲା ଦୁର୍ମୂଲ୍ୟ ହୀରା କୋହିନୂର। କୋହିନୂର ସମ୍ପର୍କରେ ସର୍ବପ୍ରଥମେ ବାବରଙ୍କ ସମୟର ବାବରନାମାରେ ହିଁ ଉଲ୍ଲେଖ ଥିଲା। ବାବରଙ୍କ ପୂର୍ବରୁ ଏହା ଆଲାଉଦ୍ଦିନ ଖିଲ୍ଜିଙ୍କ ପାଖରେ ଥିଲା। ଆଲାଉଦ୍ଦିନ ଦକ୍ଷିଣ ଭାରତ ଉପରେ ଆକ୍ରମଣ କରି କାକତୀୟ ରାଜାମାନଙ୍କୁ ପରାଜିତ କରିଥିଲେ, ଧ୍ୱଂସ କରିଥିଲେ ସେମାନଙ୍କ ସାମ୍ରାଜ୍ୟ, ହାତେଇଥିଲେ କୋହିନୂରକୁ। ଆଲାଉଦ୍ଦିନ ଖିଲ୍ଜିର ଖିଲ୍ଜି ବଂଶକୁ ଧ୍ୱଂସ କରିବା ପରେ 1526ରେ ଏହା ଆସିଥିଲା ବାବରଙ୍କ ପାଖକୁ। ବାବରଙ୍କ ବଂଶଜ ମୋଗଲ ବଂଶର ବାଦଶାହ ଶାହାଜାହାନ ଏହାକୁ ତାଙ୍କ ରାଜସିଂହାସନ ମୟୂର ସିଂହାସନରେ ଜଡ଼ାଇଥିଲେ। ନିଜ ବାପା ଶାହାଜାହାନଙ୍କୁ ବନ୍ଦୀ କରିବା ପରେ 1658ରେ ଏହା ଆସିଲା ଔରଙ୍ଗଜେବଙ୍କ ପାଖକୁ। ତାପରେ 1739ରେ ପାରସ୍ୟର ଶାହା ନାଦିର ଶାହା ଦିଲ୍ଲୀ ଉପରେ ଆକ୍ରମଣ କରି ମୋଗଲ ସମ୍ପତ୍ତି ଲୁଟ୍ କଲା, ଆଉ ଲୁଟ୍ ସମ୍ପତ୍ତି ଭିତରେ ଥିଲା କୋହିନୂର। 1747ରେ ହାତରୁ ଚାଲିଗଲା ନାଦିରର ରାଜ୍ୟ ଓ ତାର ମୃତ୍ୟୁ ହେଲା। ପାରସ୍ୟ ବା ଇରାନରେ ନାଦିରର ନାତିଙ୍କୁ ତାଙ୍କ ରାଜ୍ୟ ଫେରିପାଇବାରେ ସହଯୋଗ କରିଥିଲେ ଅହମ୍ମଦ ଶାହ ଦୁରାନୀ। ଏହା ପ୍ରତିବଦଳରେ 1751ରେ ନାଦିରଙ୍କ ନାତି ଏହି ହୀରାକୁ ଅହମ୍ମଦ ଶାହ ଦୁରାନୀଙ୍କୁ ଦେଲେ। ଦୁରାନୀ ଥିଲେ ଆଫଗାନ ରାଜ୍ୟର ପ୍ରତିଷ୍ଠାତା। ଅହମ୍ମଦଙ୍କ ନାତି ସୁଜା ଶାହ ଦୁରାନୀ ଏହାକୁ ନିଜ ହାତରେ ବ୍ରେସଲେଟ୍ରେ ସବୁବେଳେ ପିନ୍ଧୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଆଫଗାନ ରାଜ୍ୟ ଉପରେ ଆକ୍ରମଣ କଲେ ଋଷୀୟମାନେ। ସୁଜା ଶାହ ପଞ୍ଜାବକୁ ପଳାଇ ଆସିଲେ। ତାଙ୍କୁ ଆଶ୍ରୟ ଦେବା ଓ ନିଜ ରାଜ୍ୟ ଫେରିପାଇବା ଲାଗି ସାହାଯ୍ୟ କରିବା ବଦଳରେ ସୁଜା କୋହିନୂରକୁ ପଞ୍ଜାବର ମହାରାଜା ରଣଜିତ ସିଂଙ୍କୁ ଭେଟିଦେଲେ। ଏହା ଥିଲା 1813 ମସିହାର କଥା। ଆଉ 1831 ମସିହାରେ ପୁରୀ ଆସିଥିଲେ ମହାରାଜା ରଣଜିତ ସିଂ। ତାପରେ 1839ରେ ମହାରାଜାଙ୍କର ମୃତ୍ୟୁ ହେଲା। ନିଜ ମୃତ୍ୟୁକାଳୀନ ଇଚ୍ଛା ଅନୁଯାୟୀ ସେ କୋହିନୂର ସମେତ ଆଉ କେତେକ ସମ୍ପତ୍ତିକୁ ଶ୍ରୀଜଗନ୍ନାଥଙ୍କୁ ସମର୍ପଣ କରିବା ଲାଗି ଜଣାଇଥିଲେ। ଏ ସମ୍ପର୍କରେ ଦିଲ୍ଲୀର ଜାତୀୟ ସଂଗ୍ରହାଳୟରେ ତଥ୍ୟ ପ୍ରମାଣ ରହିଛି। ଏ ସମ୍ପର୍କରେ ପଞ୍ଜାବ ଗେଜେଟିୟରରେ ମଧ୍ୟ ଉଲ୍ଲେଖ ରହିଛି ବୋଲି କୁହାଯାଉଛି। ମହାରାଜା ରଞ୍ଜିତଙ୍କ ପରେ ତାଙ୍କ ଗାଦିରେ ବସିଲେ ତାଙ୍କର ନାବାଳକ ପୁତ୍ର ଦଲୀପ ସିଂ। ଆଉ ବ୍ରିଟିଶମାନେ ଚକ୍ରାନ୍ତ କରି ପଞ୍ଜାବ ଉପରେ ଆକ୍ରମଣ କଲେ। 1849ରେ ପଞ୍ଜାବ ରାଜ୍ୟ ସହ ଲାହୋର ଚୁକ୍ତି କରି କୋହିନୂର ସମେତ ଅନ୍ୟ ସମ୍ପତ୍ତିକୁ ଯୁଦ୍ଧ ଖର୍ଚ୍ଚ ଭାବରେ ଚୁକ୍ତିପତ୍ରରେ ଲେଖାଇ ନେଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଆସିଥିବା ଏହି ଦୁର୍ମୂଲ୍ୟ ରତ୍ନକୁ ସେମାନେ ଭେଟିଦେଲେ ବ୍ରିଟିଶ ମହାରାଣୀଙ୍କୁ 1850ରେ। ମହାରାଣୀ ଭିକ୍ଟୋରିଆଙ୍କୁ ଜଣାଥିଲା କୋହିନୂରର ଇତିହାସ। ତାଙ୍କୁ କେହି କହିଥିଲା ଏହାକୁ ଯେଉଁ ପୁରୁଷ ଧାରଣ କରିବ ତା'ର ଏବଂ ତା ସାମ୍ରାଜ୍ୟର ସର୍ବନାଶ ହେବ। ତେଣୁ ସେ ନିଜ ଇଚ୍ଛାପତ୍ରରେ ଲେଖିଦେଇଗଲେ ଯେ ଏହାକୁ କେବଳ ରାଜପରିବାରର ମହିଳାମାନେ ହିଁ ଧାରଣ କରିବେ। ମହାରାଣୀ ଭିକ୍ଟୋରିଆଙ୍କ ଠାରୁ ଏହା ମହାରାଣୀ ଆଲେକ୍ଜାଣ୍ଡ୍ରା, ମହାରାଣୀ ମ୍ୟାରି ଏବଂ ପରେ ମହାରାଣୀ ଏଲିଜାବେଥଙ୍କ ପାଖକୁ ଆସିଲା। ତେବେ ବ୍ରିଟିଶମାନେ ଏହାକୁ ହାତେଇବା ପରେ ଦିନେ ସାରା ପୃଥିବୀର ଅଧାରୁ ଅଧିକ ସ୍ଥାନରେ ଥିବା ବ୍ରିଟିଶ ସାମ୍ରାଜ୍ୟର ପତନ ହେଲା।
ବର୍ତ୍ତମାନ ଏହା ଟାୱାର ଅଫ୍ ଲଣ୍ଡନରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ ଲାଗି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ପୃଥିବୀ ନକ୍ସାରେ ଥିବା ପ୍ରାୟ 4-5 ଦେଶରେ ବୁଲିଛି ଏହି କୋହିନୂର ହୀରା, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସେତେବେଳେ ଏସବୁ ଥିଲା ଅବିଭାଜ୍ୟ ଭାରତରେ। ତେଣୁ ପ୍ରତି ଭାରତୀୟଙ୍କ ଦାବି ଏହା ଭାରତର, ତେଣୁ ଭାରତକୁ ଫେରିଆସୁ କୋହିନୂର। ଆଉ ଓଡ଼ିଆଙ୍କ ଦାବି ଏହି ଅଭିଶପ୍ତ ହୀରା ଲାଗୁ ଦେବ କାର୍ଯ୍ୟରେ, ଲାଗୁ ଜଗତର ନାଥ ଜଗନ୍ନାଥଙ୍କ କାମରେ। କିନ୍ତୁ ଏହାର ଫେରିବା ବାଟ ବର୍ତ୍ତମାନ ପାଇଁ ଏତେ ସହଜ ଲାଗୁନି। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।